ଏକ ଗୁଣିଆ ଓ ମୃତ ସାଙ୍ଗର ପ୍ରେତାତ୍ମାର କଥା। ଏକ ଗାଁରେ ଗୋଟିଏ ସାଙ୍ଗର ଆତ୍ମା ତାର ସାଙ୍ଗ ଶରୀରରେ ଚାଲି ଆସିଲା। ଏଣୁ ତାର ପରିବାର ଲୋକେ ଭୟ ଓ ବ୍ୟସ୍ତ ହୋଇ ସେଇ ପିଲାଟିକୁ ନେଇ ଚାଲିଗଲେ ସେଇ ଏକ ପାଖ ଗାଁର ଗୁଣିଆ ପାଖକୁ। ତା ପରର ଘଟଣାଟି କ'ଣ ଘଟିଲା ତାହା ଆସନ୍ତୁ ଶୁଣିବା। ପିଲାଟି ଶରୀରରେ ଥିବା ଆତ୍ମାକୁ ଗୁଣିଆ ପଚାରୁଛି ପ୍ରଶ୍ନ, ଏ ତୁ କିଏ ଏବଂ ତୁ କାହିଁକି ଏହି ପିଲାଟି ଶରୀରରେ ଆସିଛୁ? ସାଙ୍ଗ ଶରୀରରେ ଥାଇ ଆତ୍ମାର ଉତ୍ତର, ମୁଁ ଏକ ଅସହାୟ ଆତ୍ମା, ମୋର ନାମ ବାଞ୍ଛା, କିନ୍ତୁ କାର୍ଯ୍ୟ ପୂରଣ ହେଲା ନାହିଁ ମୋର ମନୋବାଞ୍ଛା। ସେଥିପାଇଁ ମୁଁ ମୋର ସାଙ୍ଗର ଶରୀରରେ ଆସିଛି କିଛି ଦିନ କଟେଇ ଦେବା ପାଇଁ। ଗୁଣିଆ ପଚାରୁଛି ପ୍ରଶ୍ନ, ଆରେ କାହିଁକି କିଛି ଦିନ କଟେଇ ଦେବା ପାଇଁ, କାରଣ କ'ଣ? ସାଙ୍ଗ ଶରୀରରେ ଥାଇ ଆତ୍ମାର ଉତ୍ତର, ଏହା ଏକ ଦୁଃଖର କଥାଟି। ମୁଁ ଯେତେବେଳେ ମରିଗଲି ସେହି ସମୟରେ ଚେପାନାକିଆ ସାପବେଙ୍ଗଖିଆ ଚାଇନା ଦେଶଟା ସେହି ସାବୁନ ହାତ ଧୁଆ ଓ ତୁଣ୍ଡି ଦିଆ କରୁଣା ରୋଗଟା ଛାଡ଼ିଦେଲା। ତାକୁ ଟିକେ ମଲା ଲୋକ ଆତ୍ମା ଉପରେ କରୁଣା କି ଦୟା ହେଲା ନାହିଁ। ତେଣୁ ସେଇବେଳେ ମୁଁ ଯାଇ ଆତ୍ମା ଲୋକର ଘର କବାଟ ପାଖରେ ଠକ୍ ଠକ୍ କରୁଛି। ଖୋଲିଲେ କବାଟ, କିନ୍ତୁ ମୋତେ ଦେଖି ରୋକଠୋକ୍ ମନା କରିଦେଲେ ତାଙ୍କ ଘରେ ତାଙ୍କ ସହିତ ରହିବା ପାଇଁ। ଆଉ ମଧ୍ୟ କହିଲେ, ଏହି କରୁଣା ରୋଗ ଚାଲିଗଲା ପରେ ତୁମେ ଆମ ଆତ୍ମା ଲୋକ ଘରେ ଆସି ଆମ ସହିତ ରହିପାରିବେ। ଗୁଣିଆ ପଚାରୁଛି ପ୍ରଶ୍ନ, ତାହେଲେ ବର୍ତ୍ତମାନ ତ କରୁଣାର ଭୟ ନାହିଁ, ତୁ ତ ଯାଇପାରିବୁ, ତୁ ଯା ଯା ଯା। ସାଙ୍ଗର ଶରୀରରେ ଥାଇ ଆତ୍ମାର ଉତ୍ତର, ନା ନା ନା, ମୁଁ ଯାଇପାରିବି ନାହିଁ। କାରଣ ବର୍ତ୍ତମାନ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଯାଇଛି ଏବଂ ମୁଁ ଗଲେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଆଉ ମଧ୍ୟ ଯିବା ପାଇଁ ତେଲ ଦରଦାମ ବି ବଢ଼ିଯାଇଛି। ଏଣୁ ମୁଁ ଗୁଣିଆ ଭାଇ, ମୁଁ ଆପଣଙ୍କୁ ଏକ ଦରଖାସ୍ତ ଦେଉଛି। ମୁଁ ଶୁଣିଛି ସୁର ରାଉତରାୟ ଭାଇ ଏହି ଜିନିଷ ଦରଦାମ ବଢ଼ିବା ଉପରେ ଏକ ଆନ୍ଦୋଳନ କରିଛନ୍ତି। ତେବେ ଜିନିଷଟି ଦରଦାମ କମିଗଲେ ମୁଁ ଆତ୍ମାଲୋକ ଚାଲିଯିବି। ଆପଣଙ୍କୁ ଯଦି ଭଲ ଲାଗେ ତେବେ ଏକ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଜମାରୁ ଭୁଲିବେ ନାହିଁ ଆପଣଙ୍କର ଆଶୀର୍ବାଦ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।